ସ୍ୱଚ୍ଛ ସର୍ବେକ୍ଷଣ 2019ରେ ପାରାଦୀପ ପୌର ପରିଷଦ ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କୃତ ଓ ସମ୍ମାନିତ ହୋଇଛି। କେନ୍ଦ୍ର ତଥା ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଦ୍ୱାରା ଅନ୍ଲାଇନ୍ ଡିଜିଟାଲ୍ ସର୍ଭେ କରାଯାଇଥିଲା। ଏହି ସର୍ବେକ୍ଷଣ ଅନୁଯାୟୀ ମାର୍ଚ୍ଚ 6 ତାରିଖ ଦିନ ଦିଲ୍ଲୀର ବିଜ୍ଞାନ ଭବନଠାରେ ପାରାଦୀପ ମ୍ୟୁନିସିପାଲିଟିକୁ ପୁରସ୍କୃତ କରାଯାଇଥିଲା। ସ୍ୱଚ୍ଛ ସହର ମିଶନ ସର୍ବେକ୍ଷଣରେ ସହରଗୁଡ଼ିକର ଗୋଷ୍ଠୀ ଶୌଚାଳୟ, ବ୍ୟକ୍ତିଗତ ଶୌଚାଳୟ, ଡଷ୍ଟବିନ୍ ବଣ୍ଟନ, ପ୍ରତ୍ୟେକ ଗୃହରୁ ଆବର୍ଜନା ପୃଥକୀକରଣ ଓ ସଂଗ୍ରହ, ସୁଦୃଢ଼ ପରିମଳ ବ୍ୟବସ୍ଥା, ବାହ୍ୟ ଶୌଚ ବନ୍ଦ କରିବା ଭଳି କାର୍ଯ୍ୟକ୍ରମକୁ ଅନ୍ତର୍ଭୁକ୍ତ କରାଯାଇଥିଲା। ଏଥିରେ ପାରାଦୀପ ପୌର ପରିଷଦ ସଫଳତାର ଶୀର୍ଷରେ ପହଞ୍ଚି ପାରିଥିଲା। ଏହାସହ ପାରାଦୀପ ପୌର ପରିଷଦ ସହରର ଉନ୍ନତି ପାଇଁ ରାସ୍ତାଘାଟ, ଡ୍ରେନ୍, କମ୍ୟୁନିଟି ହଲ୍, ଶ୍ମଶାନ, ବିଦ୍ୟୁତକରଣ, ବସ୍ତି ଅଞ୍ଚଳକୁ ପାନୀୟ ଜଳ ଯୋଗାଣ, ଯାତ୍ରୀ ନିବାସ, କଲ୍ୟାଣ ମଣ୍ଡପ, ବିଜ୍ଞାନ ପାର୍କ, ବେଳାଭୂମି ସୌନ୍ଦର୍ଯ୍ୟକରଣ ଭଳି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସଫଳତାର ସହ ଶେଷ କରି ଶୀର୍ଷରେ ପହଞ୍ଚିପାରିଛି, ଯାହାଦ୍ୱାରା ପାରାଦୀପ ପୌର ପରିଷଦ ରାଜ୍ୟର ଶ୍ରେଷ୍ଠ ପାରିଷଦ ମଧ୍ୟରେ ସ୍ଥାନ ପାଇଛି। ତେବେ ଏହାର ଶ୍ରେୟ ପାରାଦୀପର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ସଚେତନ ନାଗରିକ, ଛାତ୍ରଛାତ୍ରୀ, ସ୍କୁଲ କର୍ତ୍ତୃପକ୍ଷ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କର ବୋଲି ପାରାଦୀପ ପୌର କର୍ତ୍ତୃପକ୍ଷ କହିଛନ୍ତି। ଆମ ସମସ୍ତଙ୍କ ପାଇଁ ଆଜି ଗର୍ବ ଗୌରବର କଥା ହେଲା, ସ୍ୱଚ୍ଛ ସର୍ବେକ୍ଷଣ 2019 ପରିପ୍ରେକ୍ଷୀରେ ପାରାଦୀପ ମ୍ୟୁନିସିପାଲିଟି ମହାନଗର ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କୃତ ହୋଇଛି। ସେଥିପାଇଁ ଏ ଶ୍ରେୟ ବିଭିନ୍ନ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ପୌର କର୍ମଚାରୀ, ପାରିଷଦ ବର୍ଗ ଏବଂ ସମସ୍ତ ପାରାଦୀପର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସାମ୍ବାଦିକ ଭାଇମାନେ ସମସ୍ତଙ୍କୁ, ଯେଉଁମାନେ ଆମ ସହିତ ଅଂଶୀଦାର ଭାବେ ସହଯୋଗ କରିଛନ୍ତି, ସହାୟତାର ପ୍ରଦାନ କରିଛନ୍ତି, ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ହୁଅନ୍ତୁ, ସମସ୍ତଙ୍କୁ ଆଜିର ଦିନରେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ। ଏ ଶ୍ରେୟ ଆମେ ସମସ୍ତଙ୍କୁ ପ୍ରଦାନ କରୁଛୁ। ପାରାଦୀପ ପୌର ପରିଷଦ ଆଜି ସ୍ୱଚ୍ଛ ସର୍ବେକ୍ଷଣ 2019 ପାଇଁ ବେଷ୍ଟ ପରଫର୍ମିଙ୍ଗ ଅର୍ବାନ୍ ଲୋକାଲିଟି ହିସାବରେ ଇଷ୍ଟ ଜୋନ୍ରେ ଏବଂ ସର୍ବଭାରତ ସ୍ତରରେ ଆପଣ ପୁରସ୍କୃତ ହୋଇଛନ୍ତି। ମହାମାନ୍ୟ ରାଷ୍ଟ୍ରପତିଙ୍କ ଅଧ୍ୟକ୍ଷତାରେ ମାର୍ଚ୍ଚ 6 ତାରିଖ ଦିନ ଦିଲ୍ଲୀର ବିଜ୍ଞାନ ଭବନଠାରେ ପୁରସ୍କୃତ ହୋଇଛି। ଏଇ ଆପଣ ଜାଣିଥିବେ ଦୀର୍ଘ 5 ବର୍ଷ ଧରି ଯେଉଁ ମିଶନ କାର୍ଯ୍ୟକ୍ରମ ଚାଲିଛି, ସ୍ୱଚ୍ଛ ଭାରତ ମିଶନ, ସ୍ୱଚ୍ଛ ସର୍ବେକ୍ଷଣ 2019, ଯେଉଁ ଅନ୍ଲାଇନ୍ ସର୍ଭେ ହୋଇଥିଲା, 40 କୋଟି ଲୋକଙ୍କର ଯେଉଁ ସର୍ଭେ, ଡିଜିଟାଲ ସର୍ଭେ, ଏବଂ ତା ସହିତ 4,287 ଅର୍ବାନ୍ ଲୋକାଲ ଗୁଡ଼ିକ ସର୍ଭେ ହୋଇଥିଲା, ସେ ସର୍ଭେ 68 ଦିନ ଭିତରେ ସରିଥିଲା ଏବଂ ସେ ସର୍ଭେ ଭିତରେ ପାରାଦୀପ ମ୍ୟୁନିସିପାଲିଟି ଗୋଟିଏ ସ୍ଥାନ ପାଇଛି। ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mohaktv.in। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋର୍ରେ।